ସେ କଥା ତ ଏବେ ଆଜି ଜାଣୁଛୁ ଯେ କିଛି ମିସ୍ କରୁଥିଲା, ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲା ଗୋବିନ୍ଦ ସାହୁ। ତାପରେ ସେ ଯେଉଁ ମନ୍ତ୍ରୀ ଆମ ହୋମ୍ ମିନିଷ୍ଟର ତାକୁ କିଛି ହେଲ୍ପ କରୁଥିଲେ। ମନ୍ତ୍ରୀମାନେ ଯାଉଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ଇଏ ବର୍ତ୍ତମାନର ବଡ଼ ଖବର ଯେ ମମିତା ମେହେରଙ୍କ ବାପା ଯିଏ ପୀଡ଼ିତ ସିଏ ଆଣିଛନ୍ତି ଏ ଅଭିଯୋଗ ଯେ ମନ୍ତ୍ରୀମାନେ ଗୋଲାମୁଣ୍ଡାର ସେ ସନ୍ସାଇନ୍ ସ୍କୁଲକୁ ଯାଉଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ, ଝିଅମାନଙ୍କୁ ନିର୍ଯାତନା ଦେଉଥିଲେ। ୟାଠୁ ବଡ଼ ସାଙ୍ଘାତିକ ଅଭିଯୋଗ କ'ଣ ହେଇପାରେ? ଗୋଟେ ପଟେ ମନ୍ତ୍ରୀମାନେ ଯାଉଥିଲେ, ଆଉ ସେପଟେ ଗୋବିନ୍ଦ ସାହୁଙ୍କର ଖାସ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ହେଉଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ, ସେଠିକି ନିରଞ୍ଜନ ପୂଜାରୀ ଯାଇଛନ୍ତି, ସେଠିକି ମନ୍ତ୍ରୀ ପ୍ରତାପ ଜେନା ଯାଇଛନ୍ତି, ଏବଂ ୟା ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ମମିତାଙ୍କ ବାପା ଯେ ମନ୍ତ୍ରୀମାନେ ବରାବର ସେଠିକି ଯାଉଥିଲେ ଏବଂ ଏଇଥିପାଇଁ ଯାଉଥିଲେ ଯେ ସେଠି ଶାରୀରିକ ସମ୍ପର୍କ ରଖିବା ପାଇଁ ସେଠି ଧନ୍ଦା ଚାଲୁଥିଲା। ଏ ୱାର୍ଡ ମୋର ନୁହଁ, କୋର୍ଟ ଅନ୍ କୋର୍ଟ ଇଏ କହୁଛନ୍ତି ଯେ ପୀଡ଼ିତ ଯେ ଅପହୃତ ହେଇଛନ୍ତି ମମିତା ମେହେରଙ୍କର ବାପା। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି, ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ସମ୍ପର୍କ କାହା ସହିତ? ପ୍ରତ୍ୟେକ ଷ୍ଟୁଡେଣ୍ଟ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିବେ। ଆଉ କିଏ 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 ସେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ? କେଉଁ ମନ୍ତ୍ରୀ କଥା କହୁଛନ୍ତି ଆପଣ? ଗୃହମନ୍ତ୍ରୀ କହିଥିଲା ସେ ଗୋବିନ୍ଦ ସାହୁର କ୍ୟାରେକ୍ଟରଟା ଖରାପ, ଝିଅମାନଙ୍କ ପ୍ରତି ଅନ୍ୟାୟ କରୁଛି। କିନ୍ତୁ ସେହି କଥା ସେତିକିରେ ଷ୍ଟପ୍ ରହିଯାଇଥିଲା, ଝିଅ ଯିବିନି କହୁଥିଲା। ତାପରେ ଯେତେବେଳେ ଦୁଇ ମାସ ଆଗରୁ ଗୋବିନ୍ଦ ସାହୁ ନିଜେ ଘରକୁ ଆସିଲା, ଆମ ଘରକୁ, ଝିଅକୁ ବହୁତ ପ୍ରଲୋଭନ ଦେଖେଇଲା, ପ୍ରଲୋଭନ ଝିଅକୁ କରୁଥିଲା, ମୋତେ ମଧ୍ୟ କରିଥିଲା। ଗୋଟେ କ'ଣ କହିକି ପ୍ରଲୋଭନ କରୁଥିଲେ? ସେ ଝିଅର ବାହା ଯେତେବେଳେ କରିବ ମୋତେ ଇନଭାଇଟ୍ କରିବ, ମୁଁ ତାକୁ କିଛି ହେଲ୍ପ କରିବି, ସାମାନ କିଛି ଦେବି, ସେ ପ୍ରୋବ୍ଲେମ ମୋତେ ମଧ୍ୟ କହିଥିଲା। କାହିଁକି ସେ ପ୍ରଲୋଭନ କାହିଁକି କରୁଥିଲେ? କାହିଁକି ଆମେ ସେ କଥା ତ ଏବେ ଆଜି ଜାଣୁଛୁ ଯେ କିଛି ମିସ୍ କରୁଥିଲା, ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲା ଗୋବିନ୍ଦ ସାହୁ। ତାପରେ ସେ ଯେଉଁ ମନ୍ତ୍ରୀ ଆମ ହୋମ୍ ମିନିଷ୍ଟର ତାକୁ କିଛି ହେଲ୍ପ କରୁଥିଲେ। ଆଉ ଝିଅ ଯେତେବେଳେ ମିସିଂ କଥା ଆମେ ଜାଣିଲୁ, ତାପରେ କେସ୍ଟେ କଲୁ, ତା ଆଗରୁ ଦୁଇ ଦିନ ଆମେ ତା ପାଖକୁ ଯାଇଥିଲୁ, ସେ କିଛି କହିଲାନି, ଝିଅ ଆସିଥିଲା ନ ଆସିଥିଲା ଏସବୁ କିଛି କହିଲାନି, ଝିଅ ନ ଆସିଥିଲା ଏଇଆ କହିକି ଆମକୁ ଦୁଇ ଦିନ ଇଏ କରିଦେଲ। ତାପରେ ଆମେ ଧୀରେ ଧୀରେ ଜାଣିଲୁ, ଝିଅମାନଙ୍କ ପାଖରେ ଖବର ରଖିଲୁ, କିନ୍ତୁ ଝିଅମାନେ ଯାହା କହିଲେ ଯେ ସେ ବହୁତ ମିସ୍ କରିଛି। ସ୍ତ୍ରୀଙ୍କର ହାତ ନିଶ୍ଚୟ ଥାଇପାରେ, କାହିଁକି ସେ ଝିଅ କହେ ଆଗରୁ ଯେ କଲେଜକୁ ମନ୍ତ୍ରୀ ଆସନ୍ତି, ମନ୍ତ୍ରୀ ଆସନ୍ତି କେତେବେଳେ ଆସନ୍ତି, ହୋମ୍ ମିନିଷ୍ଟରଟା, ହୋମ୍ ମିନିଷ୍ଟରଟା ଆସନ୍ତି ଆଉ ମାସେ ଦୁଇ ମାସ ଥରେ ଆସନ୍ତି, ଗୋବିନ୍ଦ ସାହୁ ସାଙ୍ଗରେ ବସା ଉଠା ତା ଖାନାପିନା ମଧ୍ୟ କରନ୍ତି। ଆଉ ଝିଅ ଟର୍ଚର୍ କରିବାଟା ଗୋବିନ୍ଦ ସାହୁର ପୁରା ଥିଲା। ଝିଅ ଆମେ ଝିଅମାନଙ୍କର ପାଖରୁ ଯାହା ଜାଣିଛୁ, ଆମେ ତ ନିଜେ ଦେଖିନଥିଲୁ କି ଝିଅ ଆମକୁ କହୁନଥିଲା, କିନ୍ତୁ ଗୋବିନ୍ଦ ସାହୁ ଯେଉଁ ଫେରାର ଅଛି ତା ଆମ ହୋମ୍ ମିନିଷ୍ଟର ଚାପରେ ହିଁ ଫେରାର କରାଯାଏ।